ସାଙ୍ଗରାଜ ଉପିନ୍ଦାସ ବେଲଦଳ ଗାଁ ପଞ୍ଚାୟତ ସରପଞ୍ଚ ପୁରୁଷଦ ବ୍ଲକ। ରଜ ହେଉଛି ଆମର ଗୋଟେ ଓଡ଼ିଶାରେ ଗୋଟେ ବହୁତ ଅନନ୍ୟ ପର୍ବ। ତ ରଜ ହେଉଛି ଆମର ଗୋଟେ ଏମିତି ଏଭଳି ପର୍ବ କି ଆମେ ପରିବାର ସହିତ ଆମ ସାଙ୍ଗସାଥିମାନଙ୍କ ସହିତ ଏଇ ରଜ ପର୍ବଟାକୁ ଭଲ ଭାବରେ ସେଲିବ୍ରେଟ୍ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ମୋର ବଡ଼ ଭାଇ ଭାଇ ଭଉଣୀମାନଙ୍କୁ ଏବଂ ମୋର ସାଙ୍ଗସାଥି ସମସ୍ତଙ୍କୁ ଅନୁରୋଧ କରିବି, ଏଇ ବର୍ଷ ମୋବାଇଲ୍ଟା ଟିକେ ଦୂରେଇ ରୁହନ୍ତୁ, ରଜଟାକୁ ଆସ, ସମସ୍ତେ ମିଶିକି ଆମେ ସେଲିବ୍ରେଟ୍ କରିବା। ପାନ ହେଉ, ପିଠାପଣା ହେଉ, ଘର ଘର ଭିତରେ ଆମେ ସମସ୍ତେ ମିଳିମିଶି ରଜଟାକୁ ଭଲ ଭାବରେ ସେଲିବ୍ରେଟ୍ କରିବା। ନିଶାଠୁ ଦୂରେଇ, ହଁ, ନିଶାଠୁ ଦୂରେଇ ରୁହନ୍ତୁ ଏଇ ରଜ ପର୍ବରେ। ନିଶାଠୁ ବେସିକାଲି ନିଶାଠୁ ଦୂରେଇ ରୁହନ୍ତୁ, କାରଣ ଯୁବପିଢ଼ି ଧୀରେ ଧୀରେ ନିଶା ଆଡ଼କୁ ପ୍ରଗତି ହେଲାଣି। ତ ସେମାନଙ୍କୁ ଅନୁରୋଧ ନିଶାଠାରୁ ଦୂରେଇ ରୁହନ୍ତୁ। ଏବଂ ଆମର ଯେଉଁ ରଜଟା, ରଜରେ ପାନ ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ହସଖୁସି ସେୟାର କରନ୍ତୁ, ପରିବାର ସହିତ ମିଳିମିଶି ରୁହନ୍ତୁ, ଏଥିପାଇଁ ସମୟ।